हाय हेलो राधे राधे सांग माने केमती अछंती गुड आफ्टरनून सांग माने चलंतु आज बड़ी आलू रोई माछ तरकारी करबा एटी बड़ी की मु किछि भाजी नेछि गोटे आलू भाजी देछि अल्प आलू मोर दरकार सेति पई गोटे छोट आलूटे नेछि आ पांचटा बड़ी एटी मसला सब टमाटो हळदी मसला जति जा अछि सब कसी देछि कसी दे ता बुला बुली करछि मसला टे बेसी समय कसिले पूरा तरकारीटा टेस्ट आसे ଯେତେ ସମୟ କଷିବ ପୁରା ଭଲସେ କଷିଦେଲେ ମାନେ ତରକାରୀ ଗୋଟେ ଅଲଗା ଟେଷ୍ଟ ଆସେ। ଆଉ ଏଠି ମସଲା ବି ପୁରା ପାଣି ଛାଡ଼ିଦେଲାଣି ତାର ତେଲ ପୁରା ଉପରକୁ ଆସିଲାଣି ତେଲ ବି ମୁଁ କମ୍ ପକେଇଛି କାରଣ ଟିକେ କମ୍ ତେଲ ମସଲା ଖାଇବା ପାଇଁ ତାପରେ ଆଜିକାଲି ଯୁଗ ଯାହା ହେଲାଣି ଲୋ ମା ତେଲ ମସଲା ଯେତେ ଖାଇବୁ ତେଲ ଭାଜି ଯେତେ ଖାଇବୁ ପେଟ ଗ୍ୟାସ୍ ସେତେ ହେବ। ଖାଲି ତରକାରୀଟା ଆମର ହେଇଗଲା ତାକୁ ଓହ୍ଲେଇ ଆଣିଛି ଓହ୍ଲେଇ ଆଣି ପୁରା ଏଇଠି ମୁଁ ଥୋଇ ଦେଇଛି କଡ଼େଇ ସହ ମାନେ ଡେରି କାହିଁକି କରୁଛନ୍ତି ଆସନ୍ତୁ ଆସନ୍ତୁ ବସିକି ସାଙ୍ଗ ହେଇ ମିଶିକି ଖାଇବା ଏଠି ବଡ଼ି ଆଳୁ ରୋହି ମାଛ ତରକାରୀ ଆଉ ବାବୁ ବି ଆମର ପୁରା ବ୍ୟସ୍ତ ହେଲେଣି ଖାଇବା ପାଇଁ ଆଉ ଡ୍ୟୁଟିରୁ ଆସୁଛନ୍ତି ଲଞ୍ଚ କରିକି ଯିବେ ସେ ଯେହେତୁ ଆଳୁ ଖାଉନାହାନ୍ତି ମନା କରିଥିଲେ ଆଳୁ ପକାଇବା ପାଇଁ ମୋତେ ଭଲ ଲାଗିଲାନି ମୁଁ ଟିକେ ପକାଇଦେଲି ବାବୁ ଆମର ବସିଯାଇଛନ୍ତି ଆଉ ଖାଇବା ପାଇଁ ଡାକୁଛନ୍ତି ଆସ ଖାଇବା ପାଇଁ ଆଉ ମୁଁ ମୋର ଖାଇବି ବୋଲି ତାଙ୍କୁ ଦେଇଦେଲି ଖାଇବି ପୁରା ଗରମ ଭାତକୁ ରୋହି ମାଛ ସେ ଆଉ ରହିପାରିଲେନି କହିଲେ ଜଲ୍ଦି ଜଲ୍ଦି ଦିଅ ମୁଁ ଖାଇଦେଇ ଟିକେ ରେଷ୍ଟ କରିକି ଯିବି ଆଉ ଏଠି କହୁଛନ୍ତି ବଡ଼ି ଆଉ ମାଛ ଏଇଟା ଆଳୁ ପକେଇକି ଝୋଳ ହେଇଛି ବଡ଼ି ବି ଦେଖଉଛନ୍ତି ଯାହା ହଉ ଗୋଟେ ତରକାରୀ କରିଛ ଆଉ ତ କିଛି କରିହେଲାନି କହିଲେ ଆଉ କିଛି କରିବନି ବାସ୍ ସେତିକିର ଖାଇଦେବି ଆଉ ବାସ୍ ଖାଉଛନ୍ତି ମୋ ଟେଷ୍ଟ କରିକି କହିବେ କେମିତି ହେଇଛି ଖାଇଲେ କହିବେ ଟେଷ୍ଟ କ'ଣ ହେଇଛି ହଁ ତାଙ୍କର ମସ୍ତ ତାଙ୍କୁ ପୁରା ପସନ୍ଦ ହେଇଛି ମାଛ ତରକାରୀ ପତଳା ଝୋଳ ବେଶୀ ମସଲା ଫସଲା ବି ଦିଆହେଇନି ଆଉ ସାଙ୍ଗ ଚାଲନ୍ତୁ ଖାଇବା ରେଡ଼ି ଲେଟ୍ କାହିଁ କରୁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ କମେଣ୍ଟ ବକ୍ସରେ କୁହନ୍ତୁ ଆଉ ଆପଣମାନେ ଘରେ ବି ଏମିତି ରେଡ଼ି କରି ଖାଆନ୍ତୁ ପୁରା ବଢ଼ିଆ ଲାଗିବ ମୋ କଥା ମନେ ପକାଇବେ ମୋ